ଦେଖନ୍ତୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ବିଭିନ୍ନ ମଣ୍ଡପରେ ପୂଜା କରାଯାଉଛି ମାଆଙ୍କ କାଳୀଙ୍କ ପୂଜା। ଏଭଳି ଯଦି ଦେଖିବାକୁ ଗଲେ ଆମେ ଯେଉଁ ସୋନପୁରିଆ ପଡ଼ାରେ ରହିଛୁ ଏଠି ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଆପଣ ସିଧାସଳଖ ଭାବରେ ଦେଖନ୍ତୁ ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି, ଅନ୍ୟପଟେ ମାଆଙ୍କୁ ପୂଜା କରୁଛନ୍ତି ପୂଜାରୀ, ଏବଂ ଆପଣ ସିଧାସଳଖ ଭାବରେ ଦେଖନ୍ତୁ ତାଙ୍କ ମନରେ କିଭଳି ଭାବରେ ଅଛି କାଣା କହିବେ ଆଜି କେମିତିକିରି ଟାଇପ୍ର ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଗୋଟେ ପଟେ ଯେଉଁ ମାଆଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଅଛନ୍ତି ପୂଜା କରାହେଉଛି। ଆମ ସହିତ ଯେଉଁ ପୂଜାର ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ଏବେ ବର୍ତ୍ତମାନ ପୂଜା ଆରମ୍ଭ ହେଲାଣି, ଆମେ ପୂଜକ ସହିତ କଥା ହେବା କିଭଳି ଭାବରେ ରୀତିନୀତି ଅନୁଯାୟୀ ପୂଜା କରାହେଉଛି ଏବଂ କେମିତି ଚାଲିଛି ପୂଜା ଆପଣ ସିଧାସଳଖ ଭାବରେ ଦେଖନ୍ତୁ। ଏବେ ବର୍ତ୍ତମାନ ହୋମ ମଧ୍ୟ ହେବ ଏବଂ ପୂଜାରୀ ପୂଜା ମଧ୍ୟ ଯେହେତୁ ଆଜି ଆଜି ହେଉଛି ମାଆଙ୍କ ଅର୍ଥରାତ୍ରିରେ ପୂଜା କରାହେବ ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତି ଜାରି ରହିଛି ଏବଂ ଆମେ ପୂଜାରୀଙ୍କ ସହିତ ଆଲୋଚନା କରିବା କ'ଣ କହିବେ ଆଜ୍ଞା ପୂଜା କରାହେଉଛି ଆଉ କେତେ ସମୟ ଭିତରେ ପୂଜା ଆରମ୍ଭ ପୂଜା ଆଉ ଅଳ୍ପ ସମୟରେ ଆରମ୍ଭ ହେବ। ବର୍ତ୍ତମାନ ଆମର ସବୁ ଆୟୋଜନ ଚାଲିଛି ଆଉ ଅଧା ଘଣ୍ଟା ପରେ ସାମାକାଳୀ ଅର୍ଦ୍ଧରାତ୍ର ପୂଜା ଆରମ୍ଭ ହେବ। କ'ଣ କହିଲେ ଭଲ ହିସାବରେ ପ୍ରସ୍ତୁତି ହେଉଛି, ଷୋଡ଼ଶ ଉପଚାରରେ ପୂଜା ହେବ ଆଉ ବର୍ତ୍ତମାନ ଯୋଗିନୀମାନଙ୍କର ପୂଜା ସରିଗଲା ଆଉ ଦୁର୍ଗାଙ୍କର ପୂଜା ସରିଗଲା, ନବଦୁର୍ଗାର ପୂଜା ସରିଗଲା, ବର୍ତ୍ତମାନ ଶିବଙ୍କର ପୂଜା ଆରମ୍ଭ ହେବ, ଶିବଙ୍କ ପୂଜା ପରେ କାଳୀଙ୍କର ପୂଜା ଆରମ୍ଭ ହେବ। ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଅଧଘଣ୍ଟା ଭିତରେ ଅର୍ଦ୍ଧରାତ୍ରି ପୂଜା ଯେଉଁ କରାଯିବ ସେଥିପାଇଁ ମଧ୍ୟ ଏବେ ବର୍ତ୍ତମାନ ପ୍ରସ୍ତୁତି ଜାରି ରହିଛି ଏବଂ ସିଧାସଳଖ ଭାବରେ ଆପଣ ଦେଖିପାରୁଥିଲେ କିଭଳି ଭାବରେ ମାଆଙ୍କୁ ପୂଜା କରିବା ପାଇଁ ପୂଜାରୀ ମହୋଦୟ ଅଛନ୍ତି ଏବଂ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନ୍ୟପଟେ କରାଯାଉଛି ଏବଂ ଏଭଳି ଭାବରେ ପୂଜା କରାହେଉଛି।